ପ୍ରାୟ 6-7 ମାସ ହେଲା ସେ ପାଖରେ ବର୍ଷା ହେଲା ଯେ ତାଙ୍କ ଦେହ ଖରାପ ସେ ଆସେମ୍ବ୍ଲିକୁ ଆସୁନଥିଲେ ଏବଂ ଥରେ ଦୁଇଥର ଯାଇ ଦେଖା କରିଛି ସେତେବେଳେ କ'ଣ କାମ ତାଙ୍କ ଦେହ ଟିକେ ଭଲ ଥାଏ ତେଣୁ ସେତେବେଳେ ତାଙ୍କ ସହିତ ମୁଁ କଥାବାର୍ତ୍ତା କରି ଆସିଛି କିନ୍ତୁ ଡିଟେଲ୍ସ ଆମର ମନେ ନାହିଁ କ'ଣ କଥାବାର୍ତ୍ତା କେଉଁ ସବଜେକ୍ଟ କେଉଁ କିନ୍ତୁ ଜଣେ ଉପଯୁକ୍ତ ଭକ୍ତ ଏବଂ ଭାଇ ମଧ୍ୟ ଏବଂ ତାଙ୍କର କାର୍ଯ୍ୟକଳାପ ବହୁତ ସନ୍ତୋଷଜନକ ଏବଂ ଉଦାହରଣ ସ୍ୱରୂପ ଆଉ ଆପଣମାନେ ଏଥିରେ ଭାଗ ନେଇକି ସାଙ୍ଗେ ସାଙ୍ଗେ ଦେଇଛନ୍ତି ବୋଲି ତାଙ୍କର ଏଇଟା ପଚାର ସମ୍ମୁଖରେ ସମସ୍ତେ ବୁଝୁଛନ୍ତି ସେଥିପାଇଁ ମୁଁ ଆପଣଙ୍କ ଟିମ୍କୁ ଧନ୍ୟବାଦ ଦେଉଛି ସେତୁ ଦାସ ଯଦି କହିବା ଆପଣ ଯେମିତି କହୁଥିଲେ ଯେ ଆପଣ ତାଙ୍କ ଦେହ ଅସୁସ୍ଥ ରହୁଥିଲା ବେଶୀ ଟାଇମ୍ ଯେତେବେଳେ ବି ଆପଣଙ୍କର ସୂର୍ଯ୍ୟ ପାତ୍ରଙ୍କ ସହିତ ଦେଖା ହୁଅନ୍ତି କ'ଣ ଆଲୋଚନା ହୁଏ ତାଙ୍କ ଭିତରେ କେଉଁ ସ୍ୱଭାବଟି ଆପଣଙ୍କୁ ବେଶୀ ଭଲ ଲାଗେ ବ୍ୟକ୍ତିଗତ ହିସାବରେ ଯେ କେମିତି ସେ ବ୍ୟବହାର ପ୍ରଦର୍ଶନ କରନ୍ତି ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ସୂର୍ଯ୍ୟ ପାତ୍ରଙ୍କ ସହିତ କେମିତି ଆମେ ପାଖାପାଖି ଆଉ ସେ ତେଣୁ ସେ ଭାଇ ଦୁଇ ଭାଇ ବା ସାଙ୍ଗ ହିସାବରେ କାମ କଥାବାର୍ତ୍ତା ହେଉଛି ଏବଂ ତାଙ୍କୁ ଭଲ ଥଟା କରୁଥିଲେ ଆମ ଭାଇମାନେ ଆଉ ସେ ସେସବୁ ଏଠି ଆଉ ଆଲୋଚନା କରିବାକୁ ହେବନି ସେ ସାଙ୍ଗରେ ମାନେ ଆନନ୍ଦରେ ଏତେ ବର୍ଷ ଗ୍ରହଣ କରୁଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ସେଥିରେ ଭିତରେ ବହୁତ ସାଙ୍ଗରେ କଥାବାର୍ତ୍ତା ସମସ୍ୟା କରୁଥିଲୁ ସେତୁ ଦାସ ଯେତେବେଳେ ଯେଉଁ ଦାୟିତ୍ୱ ସୂର୍ଯ୍ୟ ପାତ୍ରଙ୍କୁ ମିଳିଛି ଜଣେ ମନ୍ତ୍ରୀ ହିସାବରେ ହୁଅନ୍ତୁ ଜଣେ ବିଧାୟକ ହିସାବରେ ହୁଅନ୍ତୁ କିମ୍ବା ବାଚସ୍ପତି ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି କେମିତି ଦେଖନ୍ତି ଯେଉଁ ଦାୟିତ୍ୱ ତାଙ୍କୁ ମିଳେ ଜଣେ ମନ୍ତ୍ରୀ ବିଧାୟକ ତଥା ବାଚସ୍ପତି ହିସାବରେ ତାକୁ ସେ କେମିତି ହ୍ୟାଣ୍ଡେଲ୍ କରନ୍ତି କାହିଁକିନା ଆମେ ଦେଖିଛନ୍ତି ଅନେକ ନେତା ମନ୍ତ୍ରୀ ବିବାଦରେ ରହିଛନ୍ତି ଏ ସବୁ କ୍ଷେତ୍ରରୁ ଯେଉଁ ଦେଖାଯାଏ ବା ସୂର୍ଯ୍ୟ ପାତ୍ରଙ୍କୁ ଆପଣ କେମିତି ଦେଖନ୍ତି ସୂର୍ଯ୍ୟ ପାତ୍ର ଯେଉଁ ଦାୟିତ୍ୱ ଯେତେବେଳେ ନେଇଛନ୍ତି ମୋ ଜ୍ଞାନ ମୁତାବକ ମୁଁ ଦେଖନ୍ତି ତାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କେତେ ଜଣ କିଏ କ'ଣ କେଉଁଟା କ'ଣ କହିଲା ସେଥିଲା ଅଲଗା ଜିନିଷ କିନ୍ତୁ ସେ ଜଣେ ଉପଯୁକ୍ତ ବ୍ୟକ୍ତି ଏବଂ ବନ୍ଧୁ ହିସାବରେ ତାଙ୍କୁ ଆମେ ମୁଁ ତାକୁ ଦେଖୁଥିଲି ଏବଂ ସେ ଯେତେବେଳେ ହେଲେ ମଧ୍ୟ ପାଖରେ ଆସି ବସିବା ଆସେମ୍ବ୍ଲିର ପାଖରେ ଆସି ବସିବା ଗପସପ କରିବା ଏଇଟା ଯଦି ଗୋଟେ ବନ୍ଧୁ ହିସାବରେ ଉପଯୁକ୍ତ ବନ୍ଧୁ ଆଉ ସେ ସମସ୍ତଙ୍କୁ ସେଇ ଆଖିରେ ଦେଖୁଥିଲେ ମୁଁ ମଧ୍ୟ ସେଇ ଆଖିରେ ଦେଖୁଛି